ମନେ ପଡ଼ିଯାଉଛି, ଆପଣମାନଙ୍କ ଭଳି ମୁଁ ଯେତେବେଳେ ସାମ୍ବାଦିକ ଥିଲି, ଗୋଟେ ସରକାରୀ ଦପ୍ତରରେ ଗୋଟେ ଅଫିସର ଚାକିରି ପାଇଁ, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି ଶେଷ ବର୍ଷ, ବୋଧହୁଏ 1995 ହେବ, ସରକାରୀ ଚାକିରି ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଇଥାଏ। ମୋତେ କିଛି ବନ୍ଧୁ କହିଲେ ଯେ ଇଏ ତ ଭଲ ପୋଷ୍ଟ, ତୁ ଗଭର୍ଣ୍ଣମେଣ୍ଟରେ ରହିଯାଉନୁ କାହିଁକି? ମୁଁ ବିଜୁବାବୁଙ୍କୁ ଆପ୍ରୋଚ୍ କରିଥିଲି। ବିଜୁବାବୁ ମୋତେ କହିଥିଲେ ଅଫିସକୁ ଯିବା ପାଇଁ। ମୁଁ ଅଫିସକୁ ଯାଇଥିଲି। ମୋତେ ବହୁତ ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତି ସେ ଏବଂ ସେ ସିଧାସଳଖ ଯେତେବେଳେ ମୁଁ କହିଥିଲି ଯେ ଏଇ ଡିପାର୍ଟମେଣ୍ଟରେ, ସେ ସାଙ୍ଗେ ସାଙ୍ଗେ କହିଥିଲେ, ସେ ଯେଉଁ ଅଧିକାରୀ ଜଣକ, ଜଣେ ବଡ଼ ଆଇଏଏସ୍ ଅଫିସର, କହିଲେ, ସିଏ ଜଣେ ଅପରାଇଟ୍ ଅଫିସର, ମୁଁ ତାଙ୍କୁ କହିପାରିବିନି। ଅନେଷ୍ଟି ଏବଂ ଇଣ୍ଟିଗ୍ରିଟିକୁ ସେ କିଭଳି ଭାବରେ ସମ୍ମାନ ଦେଉଥିଲେ। ତାପରେ ମୁଁ ଟିକେ ହସି ଦେଇକିରି କହିଥିଲି, ଆପଣ ମୁଖ୍ୟମନ୍ତ୍ରୀ କ'ଣ ମନକୁ ଭାବିଲେ, ମୋଠୁ ଦରଖାସ୍ତଟେ ମୁଁ ହାତ ସେଇଠି ଲେଖିଥିଲି ଏବଂ ବିଜୁବାବୁ ଟେଲିଫୋନ୍ କରିଥିଲେ। ମୁଁ ଆଜି କାହିଁ କହୁଛି ସେ କଥାଟି, ଏବଂ ତା ଦେହରେ ଲେଖିଥିଲେ ଯେ ଅତନୁ ସବ୍ୟସାଚୀ, ଯଦି ଏଠି ଇଂରାଜୀରେ ସେ ଶବ୍ଦ ଥିଲା, "I will be happy if you'll get a berth in ଅମକ department." ସେ ଯାହା ବି ହଉ, ତାପରେ ସରକାର ଭାଙ୍ଗି ଯାଇଥିଲା, ଜଲ୍ଦି ନିର୍ବାଚନ ହେଇଯାଇଥିଲା, ମୁଁ ଚାକିରି ପାଇପାରିନଥିଲି। କିନ୍ତୁ ଯେଉଁ ବିଭାଗ ପାଇଁ ବିଜୁବାବୁ ମୋତେ ମନୋନୀତ କରିଥିଲେ, କହିଥିଲେ ଚାକିରି ପାଇବା ପାଇଁ, ସେଇ ବିଭାଗର ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ହେଲି। ତେଣୁ ମୋର ଅନୁଭବ, ଆଜି ବିଜୁବାବୁଙ୍କର ସେ ଅଦୃଶ୍ୟ ଆଶୀର୍ବାଦ କାମ କରିଥିଲା, ସେ ବିଭାଗରେ କାମ କରୁଛି। ଇଏ ଥିଲେ ବିଜୁବାବୁ। ସାଧାରଣ ଲୋକଠାରୁ ଆରମ୍ଭ କରି ମୋ ଭଳି ଜଣେ ଯୁବକ, କେବଳ ମୁଁ ଏକୁଟିଆ ନୁହେଁ, ଓଡ଼ିଶାର ଅନେକ ଯୁବକଙ୍କ ପିଠିରେ ତାଙ୍କର ହାତ ଥିଲା। ଅନେକ ଲୋକଙ୍କୁ ଆଗକୁ ବଢ଼ାଇବାରେ ବିଜୁବାବୁଙ୍କ ଆଶୀର୍ବାଦ ରହିଥିଲା। ଏବଂ ଆଉ ଗୋଟେ ଘଟଣା ମୁଁ ଆଜି ମନେ ପକାଇ ଦେଉଛି। 1997 ବୋଧହୁଏ, ବିଜୁବାବୁ ଯେଉଁ ବର୍ଷ ଚାଲିଗଲେ, ବାରିପଦାଠାରେ ଗୋଟେ ବିରାଟ ଅଗ୍ନିକାଣ୍ଡ ହେଇଥିଲା। ପ୍ରଧାନମନ୍ତ୍ରୀ ଦେବଗୌଡ଼ଜୀ, ବିଜୁବାବୁ ଏବଂ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ପହଞ୍ଚିଥିଲେ ସେଠି। ଶତାଧିକ ଲୋକ ମୃତାହତ ହେଇଥିଲେ। ମୁଁ ଥିଲି ସେ ସ୍ପଟ୍ ଉପରେ। ମୋର ମନେ ପଡ଼ୁଛି, ସାମ୍ବାଦିକମାନେ ତାଙ୍କୁ ଘେରିକିରି ପଚାରିଥିଲେ, ରାଜ୍ୟ ସରକାର ଏତିକି ଘୋଷଣା କରିଛନ୍ତି ମୃତାହତଙ୍କ ପାଇଁ, କେନ୍ଦ୍ର ସରକାର କେତେ ଦେବ? ଦେବଗୌଡ଼ାଜୀ କିଛି କହିବା ପୂର୍ବରୁ ବିଜୁବାବୁ କହିଥିଲେ, ରାଜ୍ୟ ସରକାର ଯେତିକି ଦେଇଛନ୍ତି ତାର ଡବଲ। ମୁଁ ଅନୁଭବ କରିଥିଲି ସେଦିନ, ବୋଧହୁଏ ଦେବଗୌଡ଼ାଜୀ ପ୍ରଧାନମନ୍ତ୍ରୀ ନୁହନ୍ତି, ବିଜୁବାବୁ ହିଁ ପ୍ରଧାନମନ୍ତ୍ରୀ। ଇଏ ଥିଲେ ବିଜୁ ପଟ୍ଟନାୟକ। ଏ ପଇସା ମିଳିବାରେ ଟିକେ କେନ୍ଦ୍ରୀୟ ସହାୟତା ବିଳମ୍ବ ହେଲା। ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରେ ତାଙ୍କୁ ଭେଟିଥିଲି। ବିଜୁ ମୋତେ ଦେଖିକିରି ଜୋରରେ ପାଟି କରିଥିଲେ, ଗର୍ଜିଥିଲେ, କାହିଁକି ଏତେ ପଇସା ଖର୍ଚ୍ଚ କରି ତୁ ପଳେଇ ଆସିଛୁ? ମୁଁ କହିଥିଲି ଏଇଭଳି ଅବସ୍ଥା। ମୋତେ ସିଧା କହିଥିଲେ, "You go and meet your Prime Minister, ମୁଁ ଘୋଷଣା କରିନି।" ମୁଁ କହିଲି, ସେଦିନ ଆପଣ ହିଁ ଘୋଷଣା କରିଥିଲେ। ତାପରେ ମୋତେ ଯାହା ଗାଳି ଦେବା କଥା ଗାଳି ଦେଲେ। ଗୋଟିଏ ଟେଲିଫୋନ୍ କଲ୍ ଉଠେଇଲେ, କାହାକୁ କ'ଣ କହିଲେ ମୁଁ ଜାଣିନି, ମୋ ହାତରେ କିଛି ପଇସା ଦେଇ ଦେଇଥିଲେ। ମୁଁ ଟ୍ରେନରେ ଆସି ଭୁବନେଶ୍ୱରରେ ପହଞ୍ଚିଲି। ଓଡ଼ିଶାର ଯେତେ ଲୋକ ସେଠି ମୃତାହତ ହେଇଥିଲେ, ସମସ୍ତଙ୍କ କେନ୍ଦ୍ରୀୟ ରାଶି ଗୋଟିଏ ଦିନରେ ପହଞ୍ଚି ଯାଇଥିଲା। ଏ ଥିଲେ ବିଜୁ ପଟ୍ଟନାୟକ। ତାଙ୍କ କଥା ଆଜି ମନେ ପଡ଼ି ମୋ ମନ ଭିତରେ, ମୋ ଛାତି ଭିତରେ ଅନେକ କଥା ଉଙ୍କି ଉଠୁଛି। ଏବଂ ବିଜୁବାବୁ ଚାହୁଁଥିଲେ, ଆଜି ଡାକୋଟା ବିମାନ ଏଠି ଛିଡ଼ା ହେଇଛି, ଆଜି ଗୋଟିଏ ଜିନିଷ ସେ ବାର୍ତ୍ତା ଦେଉଛି ଡାକୋଟା ବିମାନ। ଯେତେବେଳେ ଗୋଟେ ସାଇକେଲଟାକୁ ଦେଖିବା ପାଇଁ ଗାଁରେ ଲୋକ, ପିଲାମାନେ ଦୌଡ଼ୁଥିଲେ, ସାଇକେଲଟିଏ ଯାଉଛି, ସେ ସମୟରେ ଓଡ଼ିଆ ପୁଅ ବିଜୁବାବୁ ଉପରେ ଡାକୋଟା ବିମାନ ଧରିକିରି ବୁଲୁଥିଲେ। ଇଏ କ'ଣ ଆମର ଗର୍ବ ନଥିଲେ? ଆଜି ହିଁ ତାଙ୍କ ଡାକୋଟା ବିମାନ ଅନେକ କଥାର କାହାଣୀକୁ ଦିଏ। କେବଳ କାହାଣୀ ନୁହଁ, ବାସ୍ତବତାକୁ ଦିଏ। ସ୍ୱାଧୀନତା ସଂଗ୍ରାମର 3 ଆଉରଙ୍ଗଜେବ ରୋଡ, ବିଜୁବାବୁଙ୍କ ଦିଲ୍ଲୀ ଘର। ଆବସ୍କଣ୍ଡର୍ସ ପାରାଡାଇଜ୍ ଥିଲା। କିଏ ସେଠି ରହୁଥିଲେ? ଜୟପ୍ରକାଶ ନାରାୟଣ, ଅଚ୍ୟୁତ ପଟବର୍ଦ୍ଧନ, ଏଇଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ, ରାଜଗୋପାଳଚାରୀ, ସେମାନଙ୍କୁ ଏକାଠି କରୁଥିଲେ ଏବଂ ତାଙ୍କ ବ୍ରିଟିଶ ଏୟାରଲାଇନ୍ସର ଯେଉଁ ବିମାନ ଥିଲା, ତା ଦେହରେ ତାଙ୍କୁ ଏପଟ ସେପଟ କରୁଥିଲେ। ଏ ସାହସ କିଏ କରିପାରେ? କେବଳ ବିଜୁ ପଟ୍ଟନାୟକ ଭଳି ବ୍ୟକ୍ତି କରିପାରେ। ଆଜି ଦିନରେ ଏଭଳି ବ୍ୟକ୍ତିତ୍ୱଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଯେଉଁ ସାହସ ଥିଲା, ତାଙ୍କର ଯେଉଁ ସ୍ୱାଭିମାନ ଥିଲା, ପ୍ରତ୍ୟେକ ଓଡ଼ିଆ ଯୁବକଙ୍କ ଭିତରେ ସେଇ ରକ୍ତ ପ୍ରବାହିତ ହଉ।